କାଶୀନଗର ବ୍ଲକରେ ଚତୁର୍ଥ ବୈଠକ ବ୍ଲକ ଅଧ୍ୟକ୍ଷା ବାଲା ସୟମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗୋବରା ତିରୁପତି ରାଓ, ବିଧାୟକ କେ ନାରାୟଣ ରାଓ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ବ୍ଲକର ବୈଠକରେ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଜିଲ୍ଲା ପରିଷଦ ସଦସ୍ୟା ରକମ ରାଜଲକ୍ଷ୍ମୀ, ବ୍ଲକ ଉପାଧ୍ୟକ୍ଷା ବିଡ଼ିଓ କପିଳେଶ୍ୱର ତାଣ୍ଡି, ଏଇ ବିଶ୍ୱନାଥ ମହାରଣା ପ୍ରମୁଖ ମଞ୍ଚାସୀନ ଥିଲେ। ତହସିଲଦାର ପ୍ରଭାସ କୁମାର ପ୍ରଧାନ ଯୋଗ ଦେଇଥିଲେ। ବିଡ଼ିଓ ସମସ୍ତଙ୍କୁ ସ୍ୱାଗତ କରିବା ସହ ବୈଠକର ଏଜେଣ୍ଡା ସମ୍ପର୍କରେ ଉପସ୍ଥାପନା କରିଥିଲେ। ବୈଠକରେ ସିଆଲି ପଞ୍ଚାୟତର ସରପଞ୍ଚ ଗତ ବୈଠକର ବିବରଣୀ ପଠନ ଶୁଣି ଅଭିଯୋଗ ଆଣିଲେ ଯେ ବ୍ଲକର ଗଚ୍ଛିତ ଟଙ୍କାର ସୁଧରାଶିକୁ ସମସ୍ତ ପଞ୍ଚାୟତକୁ ଉନ୍ନୟନ କାର୍ଯ୍ୟରେ ଖର୍ଚ୍ଚ କରିବାକୁ ଦାବି ରଖିଥିଲେ। ତତ୍ସହ ଆମ୍ବୁଲାନ୍ସ କିଣା ଓ ବୈଠକର ବିବରଣୀଗୁଡ଼ିକ ସଠିକ୍ ଲେଖା ହେଉନଥିବା ଅଭିଯୋଗ କରିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ନିଯୁକ୍ତି ସହ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ଦାବି ଉପସ୍ଥାପନା ହୋଇଥିଲା। ସ୍କୁଲରେ ଶିକ୍ଷକ ନିଯୁକ୍ତି ନିମନ୍ତେ ସଭ୍ୟମାନେ ଦାବି ଉପସ୍ଥାପନା କରିଥିଲେ। ଜିଲ୍ଲା ପରିଷଦ ସଭାପତି ଜି ତିରୁପତି ରାଓ ଏହି ଦୁଇଟି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ନୂତନ ପାନୀୟ ଜଳ ଯୋଗାଣ, ବୋରୱେଲ ନିର୍ମାଣ, ଅଙ୍ଗନବାଡ଼ି ନିଯୁକ୍ତି, ଗ୍ରାମ୍ୟ ରାସ୍ତା ଓ ପୂର୍ତ୍ତ ବିଭାଗ ରାସ୍ତା ଆଗାମୀ ରବି ଚାଷ ନିମନ୍ତେ ଆଲୋଚନା କରାଯାଇଥିଲା। ଏନ୍ଆର୍ଜିଏ କାମ ଓ କେନ୍ଦ୍ର ସରକାର ସ୍କିମ୍ଗୁଡ଼ିକ ସୁଚାରୁ ରୂପେ କାର୍ଯ୍ୟକାରିତା ହେଉନଥିବା ନେଇ ବିଧାୟକ କେ ନାରାୟଣ ରାଓ କ୍ଷୋଭ ପ୍ରକାଶ କରିଥିଲେ। ଜିପିଓ ପଦ୍ମନାଭ ବେହେରା ଧନ୍ୟବାଦ ଅର୍ପଣ କରିବା ସହ ଗତ ବୈଠକରେ ବିବରଣୀ ପୈଠ କରିଥିଲେ। ସମସ୍ତ ସରପଞ୍ଚ ଓ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏଜେଣ୍ଡା ୱାଇଜ୍ ତ ଡିସ୍କସନ୍ ହେବ। ଏଜେଣ୍ଡା ୱାଇଜ୍ରେ ଆମର ଏଜୁକେସନ୍, ହେଲ୍ଥ, ଏମିତିଯାକ ଆସିଥିଲା। ଆକ୍ଚୁଆଲି ମୁଁ ମାନେ କେତେଟା ବିଷୟ ନେଇକି ଆସିଥିଲି, କିନ୍ତୁ ଏଜେଣ୍ଡାର ସେ ଯାକ ପଛରେ ରହିଯାଇଛି, ଯଦ୍ୱାରା କି ଗୋଟେ ସିଷ୍ଟମେଟିକ୍ରେ ଆମେ ତ ଯିବାକୁ ପଡ଼ିବ, ଯଦ୍ୱାରା କି ମୁଁ ସେଟାକୁ ଡିସ୍କସ୍ କରିପାରିଲିନି। ମୁଁ ଚାହୁଁଛି ମୋ ରିପ୍ରେଜେଣ୍ଟେଟିଭ୍ ସେ ଯାକ ଡିସ୍କସ୍ କରିବେ। ଆଉ ଏମିତି ବହୁତ ବିଷୟ ଏନର୍ଜି ଉପରେ ଥିଲା, ତାପରେ ଆମର ସେ ବ୍ଲକ୍ ଲେଭେଲ୍ ବିପିଏମ୍ ଉପରେ ଡିସ୍କସନ୍ ଥିଲା। ଆଉ ତାପରେ ଅମୃତ ମହୋତ୍ସବରେ ଯେଉଁ ପ୍ରଧାନମନ୍ତ୍ରୀ ଦେଇଛନ୍ତି ପଇସା ମାନେ ବନ୍ଦ କରିବା ପାଇଁ, ସେ ବିଷୟରେ ମେନ୍ଲି ମୁଁ ଡିସ୍କସ୍ କରିବାର ଥିଲା। ମାନେ ଏଜେଣ୍ଡାରେ ମାନେ ପଛରେ ହୋଇଯାଇଛି, ଆଗରେ ଆସିପାରିଲାନି, ଯଦ୍ୱାରା କି ମୁଁ ଡିସ୍କସ୍ ଆସିଛି ଏଲିଗେସନ୍ ଯାକ। ତାପରେ ଅମୃତ ମହୋତ୍ସବରେ ଯେଉଁ ମାନେ ପ୍ରଧାନମନ୍ତ୍ରୀ ବନ୍ଦ ଖୋଲିବା ପାଇଁ ଦେଇଥିଲେ, ସେଟା ବି ମାନେ ଲୋକଙ୍କ ଦ୍ୱାରା କରିବା ମାନେ ଏନ୍ଜିଏନ୍ଆର୍ଏସ୍ର ଆଉ ଅମୃତ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକ ଯେମିତି ମାନେ ଦାଦାନକୁ ନଯିବେ, ନିଜ ନିଜ ଗାଁରେ ରହିକି କାମ କରିପାରିବେ। ସେ ଦୃଷ୍ଟିରୁ ଏ ପଇସା ଯାକ ମାନେ ବନ୍ଦ ମାନେ ଏତବର୍କ ଯାକ କରାହେଉଛି, କିନ୍ତୁ ବେଶୀରେ ମୁଁ ଆଲିଗେସନ୍ ମୁଁ ବି ପାଇଛି ମେସିନ୍ରେ କରାହେଉଛି। ଆଉ ଆମର ବିଡ଼ିଓ ତ ନୂଆରେ ଆସିଛନ୍ତି, ଆଉ ତାଙ୍କୁ ବି ଜାଣିନଥିବେ, ଏବେ ନୂଆରେ ଜଏନ୍ କରିଛନ୍ତି, ଆଉ ତାଙ୍କୁ ବି ଅବଗତ ହେଲା ପରେ ତାଙ୍କୁ ବି ମାନେ ନିଶ୍ଚିତ ଭାବରେ ଭେରିଫାଇ କରିବ ବୋଲି ମୁଁ ଆଶା ରଖୁଛି। ମୁଁ ତାଙ୍କୁ ବି ଜଣେଇକି ଯିବି, ଆଉ ଯେମିତି ଫର୍ଦର୍ରେ ଏମ୍ଜିଏନ୍ର ଏସବୁ ଯାକ ଯାକ ଦାଦନ ଲୋକ ଆମ ଜିଲ୍ଲାରେ ଯେମିତି ନଯିବେ ରଖିବା ପାଇଁ ସେ କାମ ଯାକ ହେଉଛି, ସେ ହିସାବରେ କାମ କରିବା ପାଇଁ ମୁଁ ବିଡ଼ିଓକୁ କହିକି ଯିବି। କାଶୀନଗରରୁ ସୁମନ୍ତ ଘଣ୍ଟାଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।